ଜଳର ମହାତ୍ମ୍ୟ ପହଞ୍ଚି ଆମେ ଜାଣିନଥିଲେ ସେ ଚୁନରା ସେବକ ଯିଏ ଏ ମହାପ୍ରଭୁଙ୍କ ନିର୍ଦ୍ଦେଶ ଭକ୍ତଙ୍କ ସହିତ ଆମେ ଆଲୋଚନା କରିବା ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ସିଂହଦ୍ୱାର ସମ୍ମୁଖକୁ ଆପଣ ବି ଅପେକ୍ଷା କରିଛନ୍ତି ଭକ୍ତ କୁଆଡ଼େ ଗଲେ ଭଗବାନ ଯେମିତି ଡହଳ ବିକଳ ହୁଅନ୍ତି ଭକ୍ତକୁ ଦେଖିବା ପାଇଁ ସେଇଭଳି ଭକ୍ତ ସେମିତି ଡହଳ ବିକଳ ହୁଏ ଭଗବାନଙ୍କ ନିକଟକୁ ଯିବା ପାଇଁ ଆପଣ ବି ମଧ୍ୟ ଭକ୍ତ କଥାରେ ଏତେ ବିମୋହିତ ହୁଅନ୍ତି ପ୍ରଭୁଙ୍କୁ ଦେଖନ୍ତି ସମୟ ହେଇଗଲେ ଆପଣ ଟିଭି ସମ୍ମୁଖରେ ଜୟ ଜଗନ୍ନାଥ ଟିଭିରେ ବସନ୍ତି କେତେବେଳେ ଭକ୍ତଙ୍କର ସେ ଭକ୍ତିଭରା ଶବ୍ଦ ଆପଣଙ୍କ ପାଖକୁ ଯିବା ଆପଣ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଆପଣଙ୍କ ନାଁ କ'ଣ ମୋ ନାଁ ସାର୍ ଆନନ୍ଦ ଚନ୍ଦ୍ର ପଣ୍ଡା ଆମ ଘର ସମ୍ବଲପୁର ମୁଁ ବୁର୍ଲାରେ ରହେ ଆନନ୍ଦ ଚରଣ ପଣ୍ଡା ଚନ୍ଦ୍ର ପଣ୍ଡା ହଉ ପୁରୀକି କେମିତି ଆସନ୍ତି ଯେତେବେଳେ କାଳିଆଙ୍କର ଡକରା ହୁଏ ଚିନ୍ତା କଲେ ଆସନ୍ତି ମୁଁ ଆଜ୍ଞା ଏ 2023ରେ ତିନି ଥର ଆସିଲିଣି ଆଉ ମୁଁ ଯେତେ ଥର ବି ଆସୁଛି ମୁଁ ପୁରା ଭଗବାନଙ୍କୁ ଭଲରେ ଦର୍ଶନ କରି ଯାଉଛି ମୋର ତ ଏତେ ମୋର ମୋତେ ସାହାଯ୍ୟ କରିଛନ୍ତି ଯେ ମୁଁ ଆଉ ଜଗନ୍ନାଥଙ୍କୁ ଭୁଲି ପାରୁନି ପ୍ରତ୍ୟେକ ସାନ୍ସରେ ମୋର ସକ୍ସେସ୍ ହେଉଛି ମୁଁ ଜଗନ୍ନାଥଙ୍କୁ କେହି ତ ଭୁଲି ପାରିବେନି ସେ ଅଭୁଲା ଦିନ ଗୁଡ଼ାକ ମନେ ରଖିଛନ୍ତି ସେ ଦିନ ଆପଣ ସମ୍ମୁଖୀନ ହୋଇଛନ୍ତି ସେ ପରିସ୍ଥିତିରେ ସମ୍ମୁଖୀନ ହୋଇଛନ୍ତି ଯେଉଁଥିପାଇଁ ମୁକ୍ତ କଣ୍ଠରେ ଜଣେ ଭକ୍ତ କହୁଛି ଯେ ମୁଁ ଜଗନ୍ନାଥଙ୍କୁ ଛାଡ଼ି ରହିପାରିବି ନାହିଁ କ'ଣ ଏମିତି ଆପଣ ପ୍ରଭୁଙ୍କ ଠାରୁ ପାଇଲେ ମୋ ପୁଅକୁ 10 ବର୍ଷ ହୋଇଥିଲା ବଡ଼ ପୁଅକୁ ତାର ବିପି ଥିଲା 220/180 ଡକ୍ଟର କହିଲା ଏମ୍ସ ନିଅ ଦିଲ୍ଲୀ ନା ଭେଲୋର ନିଅ ମୁଁ ତାକୁ ଭେଲୋର ନେଇକିରି ଗଲି ସେଠି ଅପରେସନ୍ କଲି ସକ୍ସେସ୍ ହେଇକିରି ଆସିଲି ଜଗନ୍ନାଥଙ୍କ ଦୟାରୁ ଭଗବାନଙ୍କ ଦୟାରୁ ମୁଁ ଘର ଖଣ୍ଡ ବି କଲି ଅଷାଢ଼ ମାସରେ ଛାତ ପକେଇକିରି ମୋର ଯୋଡ଼େ ଯୋଡ଼େ ପୁଅ ବି ବଡ଼ ବଡ଼ ଇଞ୍ଜିନିୟର ପାସ୍ କରିକି ଅଛନ୍ତି ମୁଁ ଯେତେବେଳେ ଯାହା ମାଗୁଛି 100% ଦେଉଛନ୍ତି 100ରୁ 100 ମହାପ୍ରଭୁ ଆପଣଙ୍କର ସମସ୍ତ ମାନସିକତା ପୂରଣ କରୁଛନ୍ତି ପୁଅମାନେ ଭଲ ଅଛନ୍ତି ଏବଂ ଆଷାଢ଼ ମାସରେ ଘରଟିଏ କଲେ ଯେଉଁ ଆଷାଢ଼ ମାସର କଥା କାହିଁକି କହିଲେ ନା ଆଷାଢ଼ ମାସରେ ବର୍ଷା ସେ ବର୍ଷାକୁ ମୁଁ ସବୁବେଳେ ଡରୁଥିଲି ଆଉ ଯେହେତୁ ମୁଁ ଜଗନ୍ନାଥ କହିଲି ଭଗବାନ ମୁଁ ଆଜି ଛାତ ପକାଉଛି ତୋରି ଟିକେ ଟିକେ ବୁନ୍ଦା ବୁନ୍ଦି ପଡ଼ିଲା ତାପରେ ପୁରା କ୍ଲିୟର ହେଇଗଲା ସେଇଠୁ ମୁଁ ଜାଣିଗଲି ମୋତେ ହିଁ ଭଗବାନ ପୁରା 100% ସାହାଯ୍ୟ କରୁଛନ୍ତି ଇଏ ତ ଭଲ ଅନୁଭବ ଆପଣ ପାଇଛନ୍ତି ଯେ ମହାପ୍ରଭୁ ସବୁବେଳେ ଆପଣଙ୍କୁ କୃପା କରିଛନ୍ତି ଆଜି ସିନା ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେବେ ପୁରୀକି ଆସନ୍ତି ଦର୍ଶନ କରନ୍ତି ଯାଆନ୍ତି ସବୁବେଳେ ତ ପୁରୀକି ଆସିବା ସମ୍ଭବପର ନୁହେଁ କାମ ଭିତରେ ରହୁଛନ୍ତି ପ୍ରଭୁଙ୍କ କଥା ସେତେବେଳେ ବି ଚିନ୍ତା ଆସେ ସବୁବେଳେ ମୋତେ ମୁଁ କ'ଣ ଡାକିବି ଆସିବି ଆଜ୍ଞା ମୋତେ ଗୋଟେ ଗୋଟେ ମୋର ବନ୍ଧୁ ସେ ତ ମୋତେ ସବୁବେଳେ ଆସ ଖାଲି ବୋଲୁଛି ସେ ହିଁ ମୋତେ ବେଶୀ ଟାଣୁଛି ସେ ଗୋଟେ ଜଗନ୍ନାଥ ଆପଣ କେମିତି ଜାଣୁଛନ୍ତି ଆକର୍ଷଣ କରୁଛନ୍ତି ମହାପ୍ରଭୁ ଡାକୁଛନ୍ତି ମହାପ୍ରଭୁ ସେ ଲୋକକୁ ପହିଲା ତାର କଣ୍ଠ ବସୁଛନ୍ତି ସେ ମୋତେ ଡାକୁଛି ପଣ୍ଡାବାବୁ ଆସନ୍ତୁ ବୋଲି ମୋତେ ସେ ହିଁ ଟାଣି ଆଣୁଛି ତ ଆଉ କାଲି ଆଉ କାହା ମାଧ୍ୟମରେ ମହାପ୍ରଭୁ ଆଣିବେ କାହାରି ମାଧ୍ୟମରେ ତା ଡୋରିରେ ହିଁ ମୁଁ ଆସିଲି ତାଙ୍କ ଦୟାରୁ ନହେଲେ ତାଙ୍କ ଡୋରି ନହେଲେ ଏଠି ଆସି ହେବନି ଏଇଟା ବହୁତ ବଡ଼ ଜିନିଷ ଏଠି ପାଦ ପକାଇବାଟା ସେ ହିଁ ଆମର ଏ ସମ୍ପର୍କ କ'ଣ ବଞ୍ଚିଥିଲା ଯେ ମରବାର ପର୍ଯ୍ୟନ୍ତ ଯେଉଁଦିନ ମୁଁ ମରିବି ସେ ଉପରେ ବି ତାକୁ ଡାକିବି ଏଇଟା 100% ମରିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନାମକୁ ଆପଣ ତୁଣ୍ଡରେ ଧରିବେ ଏ ସମ୍ପର୍କ ଅତୁଟ ସମ୍ପର୍କର ମଧ୍ୟ ରଖିବେ ସେମିତି ମହାପ୍ରଭୁ କୃପା କରନ୍ତୁ ସେ ଅନୁଭବ ଦିଅନ୍ତୁ ଏ ଦୃଢ଼ତାର ସହିତ ଆପଣ ଯେତେବେଳେ କହୁଛନ୍ତି ସମସ୍ତେ ଏଇ ଦୃଢ଼ତା ମନୋଭାବ ଆସୁ ଯେ ମହାପ୍ରଭୁଙ୍କୁ ନେଇ ଆମେ ଜୀବନକୁ ଆଗକୁ ବଢ଼େଇବା ଧନ୍ୟବାଦ ଦେବି ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁଙ୍କ ସହିତ ଅତୁଟ ସମ୍ପର୍କ ଆହୁରି ଅନେକ ଭକ୍ତ ଅଛନ୍ତି ଏ ସମ୍ପର୍କକୁ ନେଇ ସେ ଭକ୍ତିର କଥାକୁ ପ୍ରକାଶ କରିବେ କାହିଁକି ମହାପ୍ରଭୁଙ୍କ କ୍ଷେତ୍ରକୁ ଆସୁଛନ୍ତି କିଏ ଡାକୁଛି ମହାପ୍ରଭୁଙ୍କ କ୍ଷେତ୍ରକୁ କ'ଣ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରରେ କିଛି ରହିଛି ନିଶ୍ଚିତ ଭାବରେ ରହିଥିବ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କ'ଣ ଆପଣଙ୍କ ନାଁ ମୋ ନାଁ ଫଦୁଆନା ପାଣିଗ୍ରାହୀ ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଷମଗଡ଼ ଗ୍ରାମର ବାସିନ୍ଦା ମୁଁ ଜେକେପୁରରେ ରହୁଛି ମୁଁ ଯେତେବେଳେ ପୁରୀ କଥା ମନେ ପଡ଼େ କାଳିଆଙ୍କର ରୂପ ସ୍ୱରୂପ ମନ ଭିତରେ ଆସିଯାଏ ଆଜ୍ଞା ବହୁତ ଖୁସି ଲାଗେ ମୋତେ ଆଉ ବହୁତ ଥର ବହୁତ 12-30 ଥର ମୁଁ ପୁରୀ ଆସିଛି କିନ୍ତୁ ଆଜିର ଗୋଟେ ଅନୁଭବ ବହୁତ କିଛି ଖୁସି ଲାଗିଛି ମୋତେ ବାବୁର ଗୋଟେ ମାନସିକ ଥିଲା ପତକା ବାନ୍ଧି ନୀଳ ଚକ୍ରରେ ଆଜି ମୋର ମନସ୍କାମନା ପୂରଣ ହେଇଛି ମୋର ପତକା ବାନ୍ଧିବେ ନୀଳ ଚକ୍ରରେ ବାବୁ ବି ତାର ଚାଲିପାରୁନାହିଁ ଟିକେ ସେ ପରଦିନ ବି ଆମେ ଗୋଡ଼େଇଛୁ ଆପଣ ମିସେସ୍ ବି କହିଥିଲେ ଗାୟତ୍ରୀ ପଣ୍ଡା ତାଙ୍କ ନାଁ ଆଉ ମୁଁ ବି ଆଜି ଆସିଲି ପତକା ବାନ୍ଧିବା ପାଇଁ କାଲି ବି ଆସିଥିଲି ମୁଁ ମନା କଲି ଆଜି ଆସନ୍ତୁ 6ଟାରେ ମୁଁ ଆସିଲି ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ସ୍ନାନ କଲି ବହୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କଲେ କ'ଣ ଦେହଟା ଠିକ୍ ରହେ ସବୁବେଳେ ସୁସ୍ଥ ରହେ ସବଳ ରହେ ଏବଂ ବିଭିନ୍ନ ପ୍ରକାର ରୋଗ ବି ଦୂର ହୋଇଯାଏ
सबुदिन सूर्योदय पूर्व आपड़ स्नान सबुदिन सूर्य पूर्व गाधाए पांचटा सूर्य जो टाइम उदय हमें छःटा बार तेरह षोह थाए पूर्व मुझे अधघंटा पूर्व गाधे कहीं देह सुस्थ आज पर्यटन कौन प्रकार बेमार ना कि मुझे नुआसा पूर्व पूरी नुआसा पूर्व बहुत एक्सीडेंट भी बहुत तार बची जाए जगन्नाथ दरबार कौन जो दुर्घटना होता कौन गाड़ी ट्रक रास्ता एक्सीडेंट झूला पड़ जाता बहुत माड़ भी था कि माड़ बड़ है टेला कि भल्ड खुशी अच्छे जगन्नाथ तरफ किसी प्रोब्लम है ना आमको बड़ बड़ विपद आसी टी जा आगे दुई हजार बार म्यारेज होती बाहर रही दुई हजार बारे कि पु झ किसी हो ना जगन्नाथ पाक आम आसलू दुई हजार तेरह भगवान पाक आसलू पूर्व गोटे पु की सन्धान गोटे दिखुद बोले कही आम से हिसाब से आमको आशीर्वाद मिला जो तुम नेक्स्ट जो आसब तुमको गोटे सन्तान जन्म हम और तुम आसो बोले कहे पुणी पंद्रह गोटे आमको पुत्र सन्तान जन्म है बहुत खुशी लगे पु भी जन्म है से जगह जगन्नाथ ठाकुर देखा आमको कितु दुर्भाग्य आम पुटी चली पार ना तेणुक तार नाम आम गोटे पता बांधी बोले आसलू आज पता भी मोर डाक शुणिले नील चक्र बंधा हम आउ बहुत खुशी लगुच मो जय जगन्नाथ करते बड़े वैवाहिक जीवन नुआ संसार गढ़ले महाप्रभु कृपा नुआ संसार को आसिले संसार भितर जिते बड़े संसार कर गोटे पुत्र सतान कि सतान प्राप्ति होगापी इच्छा आशा था विलंब है तेणु महाप्रभु को कहबर ता भी संपूर्ण है आम डाक भी शुणिले पुणी द्वितीय पुत्र भी आमको मिलेगा जगह बेला मिल गए दुज बहुत खुशी अच्छु कि पुहटा चली पार ना चलिए बहुत खुशी हूँ आम ये दुखे आसलु आउ जगन्नाथ भी डाक शुणिले पता भी आम बंधा हाँ आज नीलचक्र उपर बहुत एत खुशी लगुच मोर आनंद कहले सरुणा एम बहुत खुशी लगुच आ समे जय जगन्नाथ डाकतु पुअर ए प्रकार अवस्था रहा सत्वे भी क्षेत्र को आसिक गले खुशी आनंद लगुच हाँ खुशी आनंद लगुच बैश पास बाबू को गाद गढ़ेलु कि मन दुख कले बहुत खुशी बस आसिकार बसईलु भी देखते समस्त जगन्नाथ सारा इंडिया देखते आम बाबू को भी संसार जिते बड़े दुख जहाँ को पड़े से दुख को केवल खंडन करती महाप्रभु निजे जगन्नाथ जगन्नाथ करती आउ डाक शुणती भी जहाँ प्रोब्लम सल्व करती आउ गुहार भी शुणती आउे जहाँ कि सब अन्न सब दौरान भी आउ बहुत मैं प्रत्येक वर्ष जानुरी मस ग्यारंटी आसे कि दर्शन भल भाव हो ना आज बहुत सुंदर भाव दर्शन होती तीन दिन भी बहुत दर्शन तीन दिन आम अच्छा रघुनाथ आश्रम रोच आम पूरी की आसिले सांगे सांगे जावाक इच्छा हुए इच्छा हो रही बहुत दिन इच्छा बोले जावाप टोटाल इच्छा लगू ना कि बाध्यता कौन संसार करूँ रही बाहर जावा पड़ू आमको तेणुक आम आज चली जाऊ आम पूरी रू गला पूरी की आसबे जो पहुँची से अनुभव केमी लगे गला अनुभव आसला बेलू बहुत खुशी लगे कि पहुँचू कि आगे घटना आम चबीस टिकट करूँ चबीस टिकट कैनसल है पचीस भी करूँ पचीस भी कैनसल होगा पुणी सोमवार दिन लास्ट बस में आसलू बहुत खुशी पहुँचल जिन आमको टिके भी कष्ट तीन टा दुईटा पिला थी भी हैंडिकाप्ट पिला थी भी भल पहुँचल आम रघुनाथ आश्रम रही आम आप दुईट जाक पु दिव्यांग ना ना गोटे बड़ पु नौ वर्ष होगा कि सानटा बहुत फरवर्ड से भगवान भले भक्त बोले बहुत नमस्कार कर समस्त डाक से गोटे पुअर ए प्रकार अवस्था देखिए आप मनरे के दुख कि अभिमान महाप्रभु प्रति आसी आम बड़ पु चल जाए भले था सानटा तो बहुत सुंदर भाव चलती तीन वर्ष दुई मस है कि बड़ा टी चली बहुत खुशी आम जो चैनल मध्यम देख लु जय जगन्नाथ चैनल मध्यम जे चल प्रभु आशीर्वाद समस्त डाकू आम भी चलो बोले आम आस खुशी आसलु आपको बैस बार गणलु आम मन भावना भी अच्छी जगन्नाथ आम चल बाबू को समस्त भी आम प्रकृत में जो पुअर ए अवस्था निश्चित परिवर्तन होइजिव महाप्रभु करेबे ये जो विश्वास पुणी अंतर भितर दृढ़ विश्वास कहते संपूर्ण विश्वास महाप्रभु प्रति अच्छी विश्वास कहते मुझे चल भाव से जो चलो पुणी नेक्स्ट आसो आम आसंता बस आसो पुणी आउ थ ध्वजा बांधु से प्रथम आम डाक शुणे पुणी आउ थ नीलचक्र उपर ध्वजा बंधा ये मोर खुशी पुअर ए अवस्था जड़े बापा है कि क्या प्रति विश्वास ना से गोटे ठाकुर जगन्नाथ प्रति विश्वास अच्छी मो पु चल बड़दाण्डे चल बड़दाण्डर महिमा को आपड़ जानते बहुत महिमा बहुत बहुत महिमा ए दाण्डे पाद पढ़ है मुक्ति जिते जहाँ पाप करता हो ना कहीं जे भी जो जाओ था विश्वास सारा ए दाण्ड को आसतु मुक्ति जाऊँ आउ खाली घर बसले भी मुक्ति देखिपर सकाल पांच रात भी देखा चैनलटा आप देखते समस्ते समस्ते जय जगन्नाथ कहतु आउ मोर विश्वास अच्छी बाबू चलो मुझे पुणे आसबी बाबू तो निश्चित पु आप चलो जो जगन्नाथ नाम तुंडे निपचार सब बेले आप जगन्नाथ नाम रूप को चिंता को मन भितर कर सब मन कर मो पा लकड़ सैकल गाड़ लकड़ी अच्छी जगन्नाथ एवं भी पाखे धरती मुझे मो पा सब बेले जय जगन्नाथ थाए बहुत अनुभव कै घर भी पूजा कैं प्रत्येक दिन फूल पाँच तीन टा रोटी फूल भी जोगाड़ कै फूल जोगाड़ कर पूजा कर बहुत खुशी लगे शीत दिन बर्तमान फूल टिके मिलवा कष्ट कौन करती कष्ट कले भी बहुत लुड़ी लुड़ी फूल आने मुझे बहुत जगह फूल आने जगन्नाथ पूजा होगा ही चा पा पिए मत बहुत खुशी लगे अन्न बस किसी भी व्यवहार करे ना
गाधेला जगन्नाथ पूजा कलापर हे मुझे पा पिए चाह पी पिए जहाँ कै दिन आरंभ करती प्रभु नाम आ दिन केत सरी जाए से कथा जना पड़े नी प्रभु पाखे पहुँची जना पड़े ना पुणे मुझे जो चैनल आरंभ होता दुई मस मेहन देख बहुत कष्ट पड़ू जय जगन्नाथ चैनल देखू कि प्रभु तरफ जय जगन्नाथ चैनल मिल गला आमको प्रत्येक रात बारटा पर्यटन भी देखु मुझे बारटा पर्यटन देखु बहुत खुशी लगुच सरला कबाट गोट बंद हुए देखे देखुची पुणी आम जो पहाँच आरंभ हम आम चुनरी जो आम एकाएक महा महापात्र आसमा पिंधि देखी बहुत थर ताकि आसे गड़ खम नमस्कार करेंगे पाद धोबे आम महालक्ष्मी को दर्शन करेंगे जाऊँ से देखुच मुझ बहुत खुश है तुम भी देखिपाले ना बहुत भाग्यर कथा मोर ना आपले क्षेत्र को न आसिले सुधा निज घरे रही ब्राह्म मुहूर्त उठी जय जगन्नाथ टीवी माध्यम ये क्षेत्र में रहा भाई अनुभव कर बहुत अनुभव कर बहुत खुशी लगुच आज्ञा आ चषमा पिंधि कला चषमा पूरा चेहरा मत मन पड़ जा देखिए भाविले देखिपाली ना मुझे दुख कथ कि जगन्नाथ केवे ना के देखे न देखिले भी मुझे घर बस देखिपारे बहुत खुशी कथ आप पाखे देखिले आप सतपति आज कथ बहुत धन्यवाद देवी गोटे लक्ष्मी पुराण आपको प्रदान कर जय जगन्नाथ प्रभु आम समस्ते प्रभु सहित एक कृपा लाभ करने समस्त आग्रह थाए आसतु से भक्त मैंने जनक पर जड़े दर्शन करने को अनेक जाती भक्त किंतु भक्तिर कथा कहवापी महाप्रभु पठा जो मैंने कि भक्ति सहित भगवान को विश्वास करती से बड़े भक्तिर भाव आसी थाए जय जगन्नाथ आपण ना कौन जयदाजी कैसे पट्टनायक कौटू आवनेश्वर भुवनेश्वर आज केमी कहीं इच्छा है टी जगन्नाथ दर्शन करवा आसे मसे देढ़ मस दुई मस आसे मुझे पूरी पाठ पढ़ुली पूरी मोर बी एम ए सब पूरी पढ़ुली पूरी पाठ पढ़ हाँ पूरी पूरी जगह बाड़ी सब बिका कर दिल्ली भुवनेश्वर रोचे चाकरी करें आसे मसे दुई मस चलिए आसे ठाकुर दर्शन जाए का दर्शन नक मन भल लगे हाँ हाँ आज्ञा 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 प्रभु पाखे जो आँची जाती अनुभव करते कि हाँ से स्वतस्फूर्त हो जाए तो कहबन दर्शन रव कई कही पारे जाओ धन्यवाद देवी आप जय जगन्नाथ से भक्तिर कथा भक्त कंठरे जो आम चिंता करवा जे भक्त कहे से भक्त भावना भितर प्रवेश पड़ी था आसतु से भक्तिर कथा देखुं सिंहद्वार मुहरे प्रबल भिड़ भक्त समागम आसी भक्त समागम भितर आप देखुं निश्चित जी भक्त बैरागत भक्त मैंने अच्छा बंग्य पर्यटक मैंने बंग्य दर्शनार्थी मैंने आसी था समस्त समस्त चिंता केमी तो महाप्रभु को जाए टे दर्शन करदेव कारण दर्शन रनंद जी लभि से पाई समस्ते आनंदर भाव कहीपर आप देखुं निश्चित भाव से भक्त मानक जितेबाद आम सीधा प्रसारण कार्यक्रम जय जगन्नाथ टीवी आप देखुं जय जगन्नाथ टीवी सीधा प्रसारण कार्यक्रम आम सहित अच्छा आम सहित अच्छा सिंहारी सेवक जे कि महाप्रभु मंदिर रु फेर आपण कौन कह धन्यवाद देवी निश्चित भाव में जो भावपूर्ण मुहूर्त देखुं सेवक फेरते मंदिर भितर सेवा कर सेवार गोटे भाव तर अनुभव होता है प्रति भक्त भक्तिर कथा को प्रकाश करेंगे जय जगन्नाथ आपण जय जगन्नाथ मो ना सस्मिता बेहरा नरसिंहपुर बागधरिया बड़मा नरसिंहपुर बागधरिया जगन्नाथ दर्शन करने को जाना कालु आज एस पहुँचल काली तो दर्शन करते पे आज दर्शन करने को मन कहीं सर गाँ को पलू तो देखी देखिए घर को जीवा पूर्व आर्शन करदे हाँ आपण अनुभूति गोटे कहतु जदि आसी गोटे अनुभूति जय जगन्नाथ टीवी कहवापी कौन अनुभूति चिंता कर भाभी सर अनुभूति तो अधिक अच्छी तो मो बाघर है अनेशत मसीह तो बार मसीह पर्यत बहुत दुख रही बार मसीह तेर मसीहा दिन आम गाँव रु गोटे लोक डाकिला से जी रथजात्रा देखी मुझे कह ना ना मुझे मो पाखे पैसा पत्र ना सी कह जीव ना मुझे ना मुझे मो पा तो किसी पैसा ना मुझे जीवी कह हाउ जा
ତାପରେ ମୁଁ କହିଲି ଜଗନ୍ନାଥ କ'ଣ ଅଛନ୍ତି ଯେ ସମସ୍ତେ ଏତେ ସ୍ପିଡ଼ରେ ଯାଉଛ, ତ ମୁଁ କିଛି ଜାଣିପାରୁନି, ମୋ ପାଇଁ କିଛି କରିନାହାନ୍ତି କହିକି ମୁଁ ଗୋଟେ ଗୁଣ୍ଡିଚା ଦିନ ଗୋଟେ ନଡ଼ିଆଟିଏ ଠାକୁରଙ୍କୁ ଦେଲି ତୁଳସୀ ଗଛ ମୂଳେ। କହିଲି ପ୍ରଭୁ ଯଦି ସତରେ ଜଗନ୍ନାଥ ଅଛ ତାହେଲେ ମୁଁ ଯେତିକି ପାଇଲେ ମୁଁ ମୋ କଥା ବୁଝିବି। ତ ପ୍ରଭୁଙ୍କର କ'ଣ ଦୟା ହେଲା ମୁଁ ଜାଣିନି, ତ ବାହୁଡ଼ା ବସିକି ମୋର ସବୁ ଦୁଃଖ ହିଁ ସରିଯାଇଛି। ସେଦିନଠୁ ମୋର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ। ଯେତେବେଳେ କହିଲେ ଅର୍ଥ ଅଭାବ ଅଛି, ଆପଣ ଇଚ୍ଛା ଅଛି ପ୍ରଭୁଙ୍କୁ ଦେଖିବାକୁ, ଦର୍ଶନ କରିବାକୁ, କିନ୍ତୁ ଆସିପାରୁନାହାନ୍ତି, ଏ କଷ୍ଟ ପ୍ରଭୁଙ୍କୁ ଜଣେଇଲେ ମନ ଭିତରୁ ପ୍ରଭୁ ଏ ପ୍ରକାର ଦୂର କେବେ ଅର୍ଥ ଅଭାବ ଦୂର କରିବେ? ଆଜ୍ଞା, ଗୁଣ୍ଡିଚା ଦିନ ନଡ଼ିଆ ଦେଲି, ବାହୁଡ଼ା ଦିନ ବସିକି ମୋର 4-5 ଲକ୍ଷ ଟଙ୍କା କ'ଣ ହେଇକି କ'ଣ ସୁଝି ଦେଲି ମୁଁ କିଛି ଜାଣିପାରିଲିନି। ଆପଣ ଋଣରେ ଥିଲେ, ସୁଝି ହେଇଗଲା? ସୁଝି ହେଇଗଲା ସାର୍। ଆଜ୍ଞା, ଏ ଋଣ ଭାରତ ବଡ଼ କଷ୍ଟଦାୟକ, ପରିବାର ଭିତରେ ଯେ ଋଣ କରିଦେଇଛି କିଏ, ତେବେ ନିଶ୍ଚିତ ଭାବରେ ସେ ଋଣ କେମିତି ମୁକ୍ତ ପାଇବେ? ଏତେ ଜଲ୍ଦି 5 ଲକ୍ଷ ଟଙ୍କା ଋଣ କେମିତି ସୁଝିଲେ ଆପଣ? ମୁଁ ଜାଣିପାରିଲିନି ପ୍ରଭୁ, ସେ ନଡ଼ିଆଟି ଦେଲା ପରଠୁ ମୋର ସବୁ ଜିନିଷ ହେଇଯାଇଛି। ମହାପ୍ରଭୁ ଯେତେବେଳେ କୃପା କରନ୍ତି, ମହାପ୍ରଭୁ ଯେତେବେଳେ ସମସ୍ୟା ସମାଧାନ କରନ୍ତି, ଭକ୍ତ ସେତେବେଳେ ଜାଣିପାରି ନଥାଏ। ନିଜେ କହୁଛନ୍ତି 5 ଲକ୍ଷ ଟଙ୍କାର ଋଣ କମ୍ ଟଙ୍କା ନୁହେଁ, 5 ଲକ୍ଷ ଟଙ୍କା ଆଙ୍କ ପାଇଁ ଅର୍ଥ ଅଭାବ। ଗୁଣ୍ଡିଚାରୁ ବାହୁଡ଼ା ଭିତରେ ପୁଣି ସରିଗଲା, ଗୁଣ୍ଡିଚାରୁ ବାହୁଡ଼ା ଭିତରେ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆପଣଙ୍କର ସମସ୍ତ ଏଇ ଯେଉଁ ଋଣ ଭାର ମୁକ୍ତ କରିଦେଇଛନ୍ତି। ସେଇଦିନଠୁ ମହାପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ, ଏ କ୍ଷେତ୍ରକୁ ଅନ୍ତର ଭିତରେ, ଚିନ୍ତାକୁ ଚେତନା ଭିତରେ ମହାପ୍ରଭୁ ରଖିଛନ୍ତି। ହଉ, ଲକ୍ଷ୍ମୀ ପୁରାଣଟି ଆପଣ ନିଅନ୍ତୁ, ଯାହା ବି ଆଉ ଅର୍ଥ ଅଭାବ ଅଛି ମାଆଙ୍କର କୃପା ନିଶ୍ଚିତ ପାଇବେ, ଲକ୍ଷ୍ମୀ ପୁରାଣ ପଢ଼ିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଏ ପ୍ରଭୁଙ୍କର ଲୀଳା କେବଳ ଦେଖୁଛନ୍ତି, ଯେତେବେଳେ ଭକ୍ତମାନେ କହୁଛନ୍ତି ତାହା ସମ୍ଭବ କେବଳ ସେଇ ତାଙ୍କରି ପାଇଁ। ଆସନ୍ତୁ, ଆହୁରି କ'ଣ ସମ୍ଭବ ଅସମ୍ଭବ ହେଇଛି ବା ଅସମ୍ଭବ ସମ୍ଭବ ହେଇଛି ଏ ମହାପ୍ରଭୁଙ୍କ ଲୀଳାରୁ ସେଇ ଭକ୍ତମାନେ କହିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? କୃଷ୍ଣଚନ୍ଦ୍ର ବିଶ୍ୱାଳ। କୃଷ୍ଣଚନ୍ଦ୍ର ବିଶ୍ୱାଳ, କେଉଁଠୁ ଆସିଛନ୍ତି? ଚଷାପଡ଼ା, ଚୌଦ୍ୱାର ଚଷାପଡ଼ା, ଚୌଦ୍ୱାର କଟକ। କଟକ? ଆଜ୍ଞା। ଆଜି ଆସିଲେ ନା ରହିଛନ୍ତି? ନାଇଁ, ଆଜି ଆସିଲି, ସକାଳେ ଆସିଲି, ଏବେ ଆସିଲି। ବହୁତ କଷ୍ଟରେ ମୁଁ ଯାଇପାରୁନଥିଲି, ଯାହା ହଉ ଜଣେ ପୁଲିସ ଭାଇ କହିଲେ ବ୍ୟସ୍ତ ହୁଅନି, ମୁଁ ତୋ ପାଇଁ ବ୍ୟବସ୍ଥା କରିଦେବି। ସେ କହିଲେ ଏଇ ବାଟ ଦେଇ ଯାଅ, ତାପରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ବର୍ତ୍ତମାନ ଫେରିକି ଆସିଲି। ଦର୍ଶନ ସରିଛି? ଦର୍ଶନ ସରିଗଲା, ସାରିକି ଖୁବ ଭଲରେ ପ୍ରବଳ ଠେଲା ଫେଲା ଭିତରେ ଯାହା ହଉ ଜଗନ୍ନାଥ ଠେଲି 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 ମୋତେ ନେଇଗଲେ, ତାପରେ ମୁଁ ଜଗନ୍ନାଥ ଦର୍ଶନ କରିକି ଦର୍ଶନ ପାଇ ଯାଇଛନ୍ତି ବୋଲି ମନଟା ଖୁସି। ଆଜ୍ଞା ଆଜ୍ଞା, ମୁଁ କହିଲି ସତରେ କ'ଣ ହେଇପାରିବ? ମୁଁ କହିଲି କାମ ଘରୁ ଭଲ ବେଳକୁ ମୁଁ କହିଲି ଏତେ କଷ୍ଟ ହେଉଛି, ଥରେ ଥରେ ଫେରି ଆଇଛି, ଏଥରକ ମୁଁ ହେଇପାରିବ ନାହିଁ ବୋଲିକି ଚିନ୍ତାଧାରା କରି ପିଲାମାନେ ନେଇ ଆସିଲେ, କିନ୍ତୁ ମୁଁ ପିଲାମାନେ ଅଛନ୍ତି, ମୁଁ କହିଲି ଜଣକୁ କହିଲେ ତମେ କହିଲ ସେଠି ପଚାରିବ, ସେଠି ପୁଲିସ ଭାଇ କହିଲେ ଏଇ ବାଟ ଦେଖି ଯାଅ, ତମକୁ ସୁବିଧା ହୋଇଯିବ। କେତେ ଦିନ ଆପଣ ଅପେକ୍ଷା କରିଥିଲେ କାଳିଆଙ୍କର ଟିକେ ଦର୍ଶନ ପାଇଁ? ବହୁତ ଦୀର୍ଘ ଦିନ ହେଲାଣି, ମୁଁ ଗତ ସେପ୍ଟେମ୍ବର ମାସେ ଆସିଥିଲି, ଅଗଷ୍ଟ ମାସରେ, ଶ୍ରାବଣ ମାସରେ ଆସିଥିଲି, ସେଠି କରିପାରିଲିନି, ମୁଁ ପଦା ପଦା ପ୍ରଣାମ କରି ଚାଲିଗଲି, ମୁଁ ଆଜି ଆଉ ଥରେ ଆସିଲି, ଥରେ ଆସି ଦୁଆର ମୁହଁରୁ ଫେରି ଯାଇଛୁ, ଫେରିଗଲି। ଆଉ ମୁଁ କହିଲି ଏତେ ଭିଡ଼ରେ ମୁଁ ଯାଇପାରୁନି, ଛିଡ଼ା ହେଇପାରୁନି, ବର୍ତ୍ତମାନ ଅଣ୍ଟା ଭଲ ନାହିଁ, ସେ ଆଜି କିନ୍ତୁ ସେ କହିଲେ ନାହିଁ ଯାଅ ଏଇ ବାଟ ଦେଇକରି। ଶରୀର ଏତେ ଅସୁସ୍ଥ, ଥରେ ଫେରି ଯାଇଛନ୍ତି, ତାପରେ ହଁ ନିଶ୍ଚୟ ଧରିକି ଠିଆ ହୁଅନ୍ତୁ, ଧରିକି ଠିଆ ହୁଅନ୍ତୁ। ଆପଣ ଏତେ ମନୋବଳ ଆସୁଛି, ଶରୀରରେ ବଳ ନାହିଁ କିନ୍ତୁ ମନୋବଳ ଆପଣଙ୍କର? ମନୋବଳ ଖୁବ ଜୋର, ମୁଁ ଯାହା ହେଲେ ବି ସେ କରିପାରିବି, ଭଗବାନ ଅଛନ୍ତି ମାନେ ସେ ଭଗବାନ ଏ ଶରୀରକୁ ଚଳାଉଛନ୍ତି, ତେଣୁ ଭଗବାନ ଯଦି ଚଳାଉଛନ୍ତି ସେଥିରେ ଆଉ କିଛି ମୋର କିଛି ଅସୁବିଧା କରିବାର ନାହିଁ, ସେ ନେଉଛନ୍ତି ସେ ଆଣୁଛନ୍ତି। ମୋର ବିଶ୍ୱାସ ନଥିଲା ଯେ ସତରେ ମୁଁ ଜଗନ୍ନାଥଙ୍କ ଯାଇକି ଦର୍ଶନ କରିପାରିବି, କିନ୍ତୁ ଠେଲି ହେଇକି ସିଧା ଯାଇକି ଜଗନ୍ନାଥ ମୋ ପାଖରେ ଦର୍ଶନ କରି ତାଙ୍କ ପାଇକିରି ପାଦୁକ ପାଇକିରି ଆସିଲି ଫେରିକିରି। ପ୍ରକୃତରେ ଆପଣ ଠିଆ ହେବାକୁ ସମର୍ଥ ନାହାନ୍ତି, ଆପଣ ଭକ୍ତବନ୍ଧୁ ଦେଖୁଛନ୍ତି ସିଏ ଗୋଟେ ଆଶ୍ରା କରି ଠିଆ ହେଇଛନ୍ତି, ମୋତେ କହିଲେ ଟିକେ ହାତ ପକେଇ, ମୁଁ କହିଲି ଠିକ୍ ଅଛି ପକାନ୍ତୁ। ଆପଣଙ୍କ ତ ମନୋବଳ ପ୍ରଭୁଙ୍କ ଦର୍ଶନ ପ୍ରତି ଏତେ ବ୍ୟାକୁଳତା, ଏ କେବେଠୁ? ବହୁତ ଦିନ ହେଲା ରହିଗଲା। ଦର୍ଶନରେ କିଛି ଆନନ୍ଦ ମିଳେ? ଆନନ୍ଦ କୁହନ୍ତି, ଯେତେବେଳେ ଥର ଆସେ ଜଗନ୍ନାଥ ଗୋଟା ପ୍ରକୃତି ଏଥର ଗୋଟା ପ୍ରକାର କିନ୍ତୁ ଶୁଭ୍ର ପରିଷ୍କାର ଶୁଭ୍ର ଭାବରେ ତା ଦର୍ଶନ କଲି ଠାକୁରଙ୍କୁ, ଭଲ ଖୁବ ଆନନ୍ଦ ଭଲ ଲାଗିଲା, କିନ୍ତୁ ପ୍ରବଳ ଠେଲା ପେଲା ଯାହାକୁ କହିହବ ନାହିଁ। ସମସ୍ତଙ୍କ ମନ ସେଇ ପ୍ରଭୁଙ୍କୁ ଦେଖିବାକୁ, ଆମେ ଯେମିତି ଚାହୁଁଛେ ସମସ୍ତେ ଚାହୁଁଛନ୍ତି, ଅତି ବ୍ୟାକୁଳ ଲୋକଙ୍କର ଅବସ୍ଥା, କିନ୍ତୁ ପ୍ରଭୁ କ'ଣ ହେଉଛି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜ୍ଞା, ମନ ଯେତେବେଳେ ବ୍ୟାକୁଳତା ଉଠେ ମହାପ୍ରଭୁ ଦିଅନ୍ତି ଦର୍ଶନ। ଆଜ୍ଞା, ମୁଁ ପୁରା ସବୁ ଶାଢ଼ୀ ପଳେଇ ଆସିବି, ନା ମୁଁ ଏଠାରେ ରହିପାରିବିନି, ମୁଁ କହିଲି ଯିଏ ଯାହା ଯାଉଛନ୍ତି, ମୁଁ ତ ଯେଉଁଠି ହେଲେ ଫୋନ୍ ତ ସିଆର ଥୁଆ ହେଇଛି, ଯେମିତି ହେଲେ ପାଇବି ତାଙ୍କୁ, ସେ ଯାଆନ୍ତୁ, ସେ ତ ଦର୍ଶନ ମିଳେ, ମୁଁ ଛିଡ଼ା ହେଇପାରିବିନି, ମୋତେ 3-4 ଘଣ୍ଟା ଲାଗିବ। କି ସାହସ! ଦେଖନ୍ତୁ,
प्रभु क्षेत्र को आसी प्रभु को दर्शन करने समस्त परिवार सहित आसी परिवार लोक जानते ये असुस्थ किए पार ना कि लीला प्रभु लगे भाव भितर पर छाड़ी पर जातु पचे कालिया पाखक मुझे जीवि सब पर छाड़ कौट थे बटे किसी हम असुविधा हम नहीं भगवान अच्छे किसी असुविधा हम ए मनोबल सब बेले रहिले भल आज्ञा जय गुरु जय जगन्नाथ गोटे पुस्तक गोटे लक्ष्मी पुराण आपन को देवी सुस्थ रुहंतु महाप्रभु को डाके जय जगन्नाथ प्रभु एमती अनेक भक्त आसी था सुंदर अनुभव कथा पर छाड़ी देउछन आग कालिया आग जगन्नाथ को दर्शन करी पर जीवे कुआडे क्षेत्र को आसिले दांड को आसिले द्वार को आसिले समस्ते भूली जाती संसार माया माया संसार कथा केवल कालिया देखा जाती जगन्नाथ देखा जाती जगन्नाथ भावना मन भितर आसे दर्शन नकला पर्यंत दर्शन करदे मन आपे आपे शांत हो जाए पुनश्च पुणी आम मिछमाय संसार भितर प्रवेश कर आसतु से भक्त को नहीं आम जिते बड़े अपेक्षा करे को भक्त कौन भक्तिर कथा प्रकाश करे जय जगन्नाथ जय जगन्नाथ। हिंदी है आप? हिंदी है, हिंदी है। हाँ, क्या नाम है बताइए? मेरा नाम मक्खनलाल जिम्नास्टिक कोच फ्रॉम पंजाब। मक्खनलाल? मक्खनलाल, मक्खनलाल पंजाब का? पंजाब का सन ऑफ श्री जगन्नाथ। सन ऑफ श्री जगन्नाथ? या पिताजी का नाम जगन्नाथ? जगन्नाथ, इसलिए मैं दर्शन करने के लिए इधर आया हूँ। मेरे को पता चला हम कंपटीशन में आए थे तो हमें एक पांच दो काज। आप प्रभु जी के दर्शन करने के लिए आए ना पिताजी को दर्शन करने के लिए आए? दोनों के, पिताजी के भी और प्रभु के पहले, उसके बाद पिताजी के। नाम था इसलिए मैंने समझा के, जरूरी समझा के। पहले प्रभु पहले पिता? पहले प्रभु फिर पिता। कैसे? पहले पिता फिर प्रभु। आप अभी अभी बोले पहले प्रभु बाद में पिता, ठीक है, जो समझो जो अच्छा लगता है। सब एक है, सब एक है, ये उत्तर देना चाहिए। हाँ, सब एक है, सब एक है। तो कितना याद करते हैं आप जगन्नाथ जी को घर मकान घर में? हर टाइम मैं याद करता हूँ, याद रखता हूँ अपने दोनों माता और पिता को, जगन्नाथ को। तो इसलिए मेरे को मंदिर का पता चला कि यहाँ श्री जगन्नाथ जी का मंदिर है, तो हमने दर्शन किए, बहुत अच्छा लगा यहाँ के उड़ीसा में, और मंदिर भी बहुत अच्छा बना है और बहुत लोग यहाँ आ रहे हैं, बहुत अच्छा लगा हमें। तो हम करते हैं, भगवान करे इसका और इम्प्रूवमेंट होना चाहिए। लोगों का भाव देखने से आपका भाव कैसे हुआ है? लोगों की भावना तो लोगों का भाव देखने हमें बहुत अच्छा लगा, बहुत अच्छी यहाँ भावना है बच्चों इनकी लोगों की। तो दर्शन करने के लिए बेशक हमें 2 घंटे रुकना पड़ा, लेकिन हमें पता नहीं चला कब टाइम निकल गया। ये क्षेत्र है भगवान का क्षेत्र, ऐसे पवित्र क्षेत्र है, कैसे समय जाएगा किसी को भी मालूम नहीं पड़ेगा, समय कैसे चला जाएगा आपको अभी मालूम हुआ। जो 2 घंटा आप खड़े होके दर्शन के लिए इंतजार किए लेकिन याद नहीं आया? हाँ हाँ, समय का नहीं हमें पता चला। तो कुछ बोले प्रभु जी की, जगन्नाथ के पिताजी के कुछ बोले आप? कुछ बोले? बस बस ठीक है, धन्यवाद। प्रभु को पाखरे जो भक्त माने आसंती निश्चित भाव से भक्तिर कथा को प्रकाश करिबा पाई आपण देखुचंती, जो भक्त माने जाउचंती से भक्त मंदिर को ही प्रवेश करुचंती। आमे आपण को सीधा प्रसारण कार्यक्रम आमे देखौचु, जो भक्त माने से भक्त मानु का आमे देखौचु, जो भक्त माने बैरिकेड रे भक्त मान को छोडा गला, भक्त माने तंकर आराध्य देवता प्रभु जगन्नाथ को दर्शन करिबा पाई मन थाए, से मन भितर जो भावना थाए, मन भितर जो चिंता थाए, मन भितर जो चेतना थाए, से महाप्रभु को दर्शन करिबा पाई से आसुचंती। निश्चित भाव रे प्रभु जी को पाखरे समस्त समर्पित जानती, समर्पित भाव नहीं समस्ते महाप्रभु को पाखु का आसी दर्शन करती। तो आमे जो भक्त मानु का आमे देखुचे पुणी भक्त को पाखु फेरी जिबा, केते बेले परिवेश भितर रहिबा, केते बेले भक्त को पाखरे रहिबा, से भक्तंक अनुभूति क्रम में आम परिवेश को टिके जाउतिले भक्तंकर आनंदमय परिवेश मध्य देखिबा को पड़िथाय, कारण दृश्य देखिले ही भाव सृष्टि हेथाय। जय जगन्नाथ। जय जगन्नाथ। आपनको ना कोन? दिव्य ज्योति। दिव्य ज्योति कोठ आछन? मो गुड़गांव रे जॉब करछि, किंतु आम घर होछि जाजपुर रोड। गुड़गांव रे आपन कार्यरत? हाउ
जगन्नाथ कथा चिंता टी मन आसे। हाँ आज्ञा मु सब जगन्नाथ ही मोर परम प्रभु से ही भगवान सबकि भगवान जो आप सफलता आज्ञा आज्ञा सबकि भुवनेश्वर पड़ला सब भुवनेश्वर पूरी मोर सब रथयात्रा सब आसे भगवान ही दर्शन ही सबकि प्रभु सहित संपर्क तो आप स्टूडेंट छात्र अवस्था कर सेते बेले छात्र अवस्था थिला बेले प्रभु को चिंता करी क्षेत्र को आसंते रथयात्रा विभिन्न यात्रा देखंतु जेते कर्म भितरे रही गले वर्तमान समय पाउचंती प्रभु को पाई। हाँ समय बाहर करिया पड़ुची मो आमे गत वर्ष आसिलु पुणी ए वर्ष पुणी आउथरा आसी आउ बाहरलु एक्चुअली पुअर एबे चुटी पकेलु तो इदे पुअ समस्त बापा मा समस्त प्रभु को पाई समय काढिबो को हबो। आज्ञा समय प्रभु को तुम ताक पाई समय सब बेले ए होउची समर्पित समय प्रभु को आमे समय को काढ़ पड़ो प्रभु तेणु प्रभु जिते बड़े संसार को आमको आनी आम समय पाखे रही समय को टे महाप्रभु को दवा पिलार मुंडन करने को आज चुट्टी पकेबापी ते मानसिकता आज्ञा मानसिक करते आम कलु हाँ मानसिक पुअर कर पूरी सपरिवार आसी ये आम कार्यक्रम जय जगन्नाथ टीवी आप देखुए भक्त मैंने सुंदर अनुभव कथा प्रकाश करते अतीत घटना हो कौन कर्म क्षेत्र में हो समस्त समस्त अनुभव करती जेहेतु भक्ति विश्वास रही प्रभु प्रति आपणकर गोटे दिन घटना टी कह नहीं थे बोहूं देह खराब थी तेणु आम समस्ते बोहूं भाविल देह ठीक अच्छे खुशी जाइलु पुणी भगवान पाक धाई आसलु तेणु सब भगवान ही सबकि आशीर्वाद द्वारा सबकि दुनिया चलुच्छी तेणु आम सबकि सबकि तेणु आम से ही समय बाहर विपद आसे समस्या आसे जेहेतु आप ईश्वर विश्वासी से सब को समर्पित दिखते ईश्वर पाखे आज्ञा से सबकि भगवान ही जय जगन्नाथ समर्पित दबा द्वारा कौन महाप्रभु किसी रास्ता काढ़ हाँ सब बड़े सी ही सबकि आज कर आज आम ये अच्छे केवल प्रभु जगन्नाथ ही सबकि विश्वास छात्र अवस्था महाप्रभु सफलता अवस्था छात्र अवस्था आउतापुर कर्म क्षेत्र सब बड़े गुड़गुआ रही सुधा जोटि भी रही सुधा जगन्नाथ ही सबकि जोटी जी रहूना कहीं जगन्नाथ से पहुँची आज्ञा आम घर भी सेमती टीवी सब जाए जगन्नाथ सब सका आसिले जगन्नाथ चारिटा बेलू भोर दर्शन मुख दर्शन टू आरंभ करना रात पर्यटन सब जगन्नाथ चैनल जय जगन्नाथ आप देख आज्ञा मुझे सका मोर आठटा बेल अफिस् तेनाली सका अन् कर देखिकिना पुणी जाए अफिस् सका सका कर्म क्षेत्र को जवा पूर्व आध्यात्मिक चेतना भितर रही कौन अनुभव कर नहीं बहुत भल लगे कारण सका कर्म क्षेत्र जावा पूर्व भगवान ना नवा ही कर्म सब किसी भूल थे ठीक थे सब कि भगवान ठीक करदे बर्तमान यू कर्म भितर व्यस्त बहुल भितर समस्त व्यस्त रोचा कि प्रभुंर आध्यात्मिक चिंता चेतना टी मन भितर आने दरकार आज्ञा से निश्चय बिना आउ किसी ना कर्म ही भगवान जगन्नाथ ही सबकि हाउ जगन्नाथ सबकि ये शब्द समस्त तुंडे आसी न था जी प्रभु सहित मिशि जाए पदारबिंदर आश्रित होता है प्रभु सबू ये शब्द आसी थाए धन्यवाद देवी आपको गोटे लक्ष्मी पुराण टे जय जगन्नाथ टीवी प्रदान करू जय जगन्नाथ अनेक भक्त से आनंदर कथा को प्रकाश करेंगे जे कि आसी जय जगन्नाथ आप ना कौन जगन्नाथ बेहरा जगन्नाथ बेहरा कौट आस कलकाटार निज घर कलिकता ना निज घर उल्टान भुवनेश्वर भुवनेश्वर एकाम्र नगर ना लिंगराज क्षेत्र सी हाँ आज कमी जगन्नाथ दर्शन करने प्रबल आग्रह कहीं कहती जो नुआ वर्ष आरंभ इच्छा था कि आम प्रभु को दर्शन कर नुआ वर्ष आरंभ करूँ यहाँ मोर था सब प्रति वर्ष इच्छा था प्रति वर्ष आसे यही टाइम आसे नुआ वर्ष जमी आम प्रतिदिन आरंभ करापुर ठाकुर दर्शन करूँ से अनुसार नुआ वर्ष आरंभ कर जगन्नाथ दर्शन करा भल हुए इंग्राजी नुआ वर्ष को पालन मान स्वागत करने पूर्व आसवा पूर्व 23 रो जहाँ किसी त्रुटि महाप्रभु क्षमा करंतु ए प्रायश्चित पाई भूल मागिबा आसंती एवं नुआ वर्ष को आरंभ करेंगे नुआ स्वप्न देखी चिंता रखिके भल कथा प्रभु को आश्रित मनोभाव रही प्रभु को दर्शन करिवार भाव रही प्रकृत दर्शन भाव रही जीवन सब चलापथ कौन मार्ग सब खोली जाए नहीं एक्चुअली कौन है घर एक्चुअली आजिकल तो अशृंखला बहुत बढ़ी जाइए खास कर पिला छोट पिला चाहूँगी आम तो आम संस्कृति बढ़ीचु आम आम बापा कल्चर बढ़ीचु से कल्चर टे पा दे चाहूँ जदि पाने संस्कृति ठाकुर दर्शन पाइबे तो आध्यात्मिक चिंताधारा बदल सुचिंताधारा बढ़े सी सकाश मोटू आज सुंदर कथाटी आपड़ कहले
ପିଲାଙ୍କ ପାଇଁ ଆପଣ ଆସିଛନ୍ତି। ପିଲାଙ୍କ ମାନସିକତା ଭକ୍ତି ମାର୍ଗ ଆଧ୍ୟାତ୍ମିକ ମାର୍ଗ ହଉ, ତେଣୁ ପିଲାବେଳୁ ତାଙ୍କୁ ମନ୍ଦିର ସହିତ ପ୍ରଭୁଙ୍କ ସହିତ ଏ ଯେଉଁ ଅଭ୍ୟାସ କରୁଛନ୍ତି ଦର୍ଶନର ଭାବ, ଇଏ ଆପଣଙ୍କର ପ୍ରୟାସ, ଇଏ ଆପଣଙ୍କର ସତ୍ ଚିନ୍ତା ନିଶ୍ଚିତ ମହାପ୍ରଭୁ ପୂରଣ କରିବେ ବୋଲି ଆମର ମଧ୍ୟ ବିଶ୍ୱାସ ଅଛି। କାରଣ ଏଇ ସତ୍ ଚିନ୍ତା ଆପଣ କରିଛନ୍ତି ପିଲାମାନଙ୍କୁ ଜଗନ୍ନାଥଙ୍କ ଭାବଧାରାରେ ବାନ୍ଧି ରଖିବା ପାଇଁ। ଅନୁଭୂତି ଗୋଟେ କହିଲେ ଏତେ ସୁନ୍ଦର ପିଲାଙ୍କ ଚିନ୍ତା ପିଲା ସମର୍ପିତ ହେଉଛନ୍ତି ପ୍ରଭୁଙ୍କ ପାଇଁ। ଛୋଟ ପିଲାମାନେ ମୋବାଇଲ ଗେମ୍, ଟିଭି ଦେଖିବା ଆଉ ଭିଡ଼ିଓ ଗେମ୍ ଏହିସାରେ ଲିପ୍ତ ହେଉଛନ୍ତି। ଯଦି ପିଲାମାନେ ମାନେ ଛୋଟବେଳୁ ଯଦି ଠାକୁରଙ୍କ ଆଧ୍ୟାତ୍ମିକ ରହିବେ ତା ସୁଚିନ୍ତାରେ ରହିବ, ଗୋଟେ ଭୁଲ କାମ କରିବେ ସେ ଚିନ୍ତା କରିବେ, ଭୁଲ କାମ କରିବା ପାଇଁ ଲୋକମାନେ ଆକୁ ପ୍ରୋତ୍ସାହନ ଦେବେ, କିନ୍ତୁ କରିବା ପୂର୍ବରୁ ତ ସେ ଚିନ୍ତା କରିବେ ଠିକ୍ କି ଭୁଲ। ସବୁଠୁ ମଣିଷ ପଣିଆ ହେଉଛି କେଉଁଟା ଜାଣିବା, କେଉଁଟା ଠିକ୍, କେଉଁଟା ଭୁଲ, ଏଇଟା ସବୁ ଲୋକ କରିପାରନ୍ତିନି। ଯେଉଁ ଲୋକ କରିପାରେ କେଉଁ ଠିକ୍ କି ଭୁଲ, ସେଇଟା ସେଇଟା ବଡ଼ କଥା ହୁଏ। ଆଉ ସେଇ ଜିନିଷଟି ମୋ ପୁଅ ଭିତରେ ମାନେ ଇନଭଲ୍ଭ କରିବାକୁ ଚାହୁଁଛି। ପ୍ରକୃତରେ କେଉଁଟା ଠିକ୍ କେଉଁଟା ଭୁଲ ପିଲାମାନେ ଜାଣିପାରିନଥାନ୍ତି, କିନ୍ତୁ ଈଶ୍ୱର ବିଶ୍ୱାସୀ ପ୍ରଭୁଙ୍କ ପାଖରେ ଯଦି ସମର୍ପିତ ଭାବ ଥିବ ତାହେଲେ ଆପେ ଆପେ ମହାପ୍ରଭୁ ସେ ଭାବନା ଭିତରେ ବତେଇଦେବେ ଠିକ୍ କେଉଁଟା ଭୁଲ କେଉଁଟା। ଆଜ୍ଞା, କାହିଁକିନା ଆଜିକାଲି ଯେଉଁ ପିଲାମାନେ ଯେଉଁ ମାନେ ଛୋଟ ପିଲାମାନେ ବହୁତ ଭୁଲ କରି ପକାଉଛନ୍ତି, ଯଦି ମାନେ ତା ଯଦି ଭାଇଲେଣ୍ଟ ହେଇକି ପହଞ୍ଚନ୍ତି, ଯଦି ଠାକୁରଙ୍କ ସସ୍ପନ୍ଦ ଥାଏ ତାଙ୍କର, ତା ସେମାନେ ଗୋଟେ ସଚିନ୍ତାରେ କରିପାରିବେ, ଠିକ୍ କି ଭୁଲ ଜାଣିପାରିବେ, ଆଉ ଗୋଟେ ଭୁଲଟା କରିବା ପରେ ଅନ୍ୟମାନଙ୍କୁ ପଚାରିବେ। ସେଇ ଜିନିଷଟା ମୁଁ ଚାହୁଁଛି ଆମ ପିଲାମାନଙ୍କର ଡେଭଲପ୍ ହଉ। ହଉ, ଆପଣଙ୍କର ପିଲାମାନଙ୍କୁ ତ ନେଇ ଆସିଛନ୍ତି ପ୍ରଭୁଙ୍କର ଆଶୀର୍ବାଦ ପାଇଁ, କୃପା ପାଇଁ। ଆଶା କରୁଛୁ ପିଲାମାନେ ସେଇ ଜଗନ୍ନାଥଙ୍କ ପ୍ରତି ଏମିତି ଆଗ୍ରହ ଥାଉ, ଭକ୍ତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଆପଣଙ୍କୁ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ରଖିଥାନ୍ତି। ସମସ୍ତେ କୁହନ୍ତୁ ଆମେ ଆସୁଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, କିନ୍ତୁ କେତେଜଣ ଆସୁଥାନ୍ତି ପିଲାମାନଙ୍କ ପାଇଁ। ପିଲାମାନେ ଜଗନ୍ନାଥଙ୍କର ଭାବରେ ରୁହନ୍ତୁ, ଭକ୍ତିଧାରାରେ ରୁହନ୍ତୁ। ଏବେଠୁ ବାପା ମାଆମାନେ ସତର୍କ ହୋଇଗଲେଣି, କାରଣ ଆଜିକାଲି ସମାଜର ଯେଉଁ କୁପଥଗାମୀ ଯୁବକ କିଶୋରମାନେ ହେଉଛନ୍ତି, ପ୍ରତ୍ୟେକ ବାପା ମାଆ ମନ ଚିନ୍ତା ଆସିଲାଣି ପିଲାମାନଙ୍କୁ ଆମେ ଜଗିବା, ଆଧ୍ୟାତ୍ମିକ ମାର୍ଗରେ ନେବା, ଆଧ୍ୟାତ୍ମିକବାଦୀ କରିବା, ପ୍ରଭୁଙ୍କର ପ୍ରତି ଦର୍ଶନର ଭାବ ଆସୁ ଏ ପ୍ରକାର ତାଙ୍କୁ ସଂସ୍କାର କରିବା। ଇଏ ହେଉଛି ଗୋଟିଏ ସତ୍ ଚିନ୍ତା ବା ସତ୍ କର୍ମର ଆଭାସ ଆସୁଛି। ଆସନ୍ତୁ, ସେଇ ପ୍ରଭୁଙ୍କ ପାଇଁ ସବୁ ସମ୍ଭବ ହୋଇପାରେ ଯାହା ଆମେ ଚିନ୍ତା କରିବା। ଚିନ୍ତାର ଚେତନାର ସଫଳତା ହିଁ ମହାପ୍ରଭୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? କୋଉଠୁ ଆସିଛନ୍ତି ଆପଣ? କୁହନ୍ତୁ ଆପଣଙ୍କର ଅନୁଭୂତି କହିବା ପାଇଁ ଅପେକ୍ଷା କରିଛନ୍ତି ଭକ୍ତ। ଠାକୁରଙ୍କୁ ଡାକି ଡାକିକି ମୋ ସ୍ୱାମୀ ମୋ ଝିଅ ଗଲା, କିନ୍ତୁ ଝିଅକୁ ରଖିପାରିଲିନି, କିନ୍ତୁ ଏଇନେ ସ୍ୱାମୀଙ୍କ ଦେହ ବି ବହୁତ ଖରାପ, ତାଙ୍କ ସକାଶେ ମୁଁ ଆଜି କାଳିଆ ପାଖକୁ ଆସିଛି। ଝିଅର କ'ଣ ହେଇଥିଲା? ଆପଣ ଯେଉଁ କହୁଛନ୍ତି ଦୁଃଖର କଥା, କ'ଣ ହେଇଥିଲା ଟିକେ ପ୍ରାଞ୍ଜଳ ହେଇଥିଲା? କ୍ୟାନ୍ସର ହେଇଥିଲା, ତା କ୍ୟାନ୍ସର ହେଇଥିଲା, ବହୁତ ଚେଷ୍ଟା କରିବା ସତ୍ତ୍ୱେ ବି ସେ ରହିଲାନି। ଏବେ ଏଇନେ ତା ବାପାକୁ ବି 6 ମାସ ହେଲା ମେଡିସିନ ଦ୍ୱାରା କ୍ୟାନ୍ସର ହେଇଯାଇଛି ଲଙ୍ଗସ୍କୁ। ତାଙ୍କୁ ଏଇନେ ଟିକିଏ ଭଲ ହେଇଥିଲେ, ପୁଣି ଏବେ 10 ତାରିଖ ଦିନ ବେଡ଼ସିଟ୍ ହେଲା, ତାପରେ ଦେହ ଖରାପ ହେଲା। ସେ ବାଥରୁମ୍ରୁ ବହୁ କଷ୍ଟରେ ତାଙ୍କୁ ମୁଁ ଉଠେଇକି ଆଣିଛି, ଆଶା ବି ନଥିଲା ସେ ଥିବେ ରହିଥିବେ ବୋଲି, କବାଟ ଭାଙ୍ଗିକିରି ଉଠେଇକି ଆଣିଛୁ ତାଙ୍କୁ ବାଥରୁମ୍ରୁ। କିନ୍ତୁ ବିଶ୍ୱାସର ସହିତ ଆପଣ ଅଛନ୍ତି, କାଳିଆକୁ ଡାକି ଡାକିକିରି ତାଙ୍କୁ ଆଜି ଯାଏଁ ରଖିଛି, ତାଙ୍କ ଯୋଗୁଁ ଆଜି ଆମେ ମୁଁ ମୋ ଝିଅ ଏ ନାତି ଗୋଟିଏ ବହୁ କଷ୍ଟରେ ତାଙ୍କୁ ଟେକିକିରି ଆଣିଲୁ ବାଥରୁମ୍ କବାଟ ଭାଙ୍ଗିକିରି। ସେ ଟିକିଏ ମେଡ଼ିକାଲରେ 10 ଦିନ ପକେଇଲା ପରେ ଏବେ ଟିକିଏ ଭଲ ଅଛନ୍ତି, ତାଙ୍କ ସକାଶେ ମୁଁ ଏଠିକି ଆସିଛି, କେମିତି ସେ ଭଲ ହେଇଯାଆନ୍ତୁ। ବିଶ୍ୱାସ ଆପଣଙ୍କର ଅଛି ଯଦି ମହାପ୍ରଭୁ ନିଶ୍ଚିତ ତାଙ୍କର ଆରୋଗ୍ୟ କାମନା କରିବେ, ଆରୋଗ୍ୟ କରିଦେବେ, ଏ ବିଶ୍ୱାସ ଆପଣଙ୍କର ଅଛି? ଅଛି, ସେ ବିଶ୍ୱାସ ଅଛି ବୋଲି ତ ଆଜି ଆସିଛି ତାଙ୍କ ପାଖକୁ। ହଉ, ସେ ବିଶ୍ୱାସର ସହିତ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ତାଙ୍କୁ ହିଁ କହିବା, ସେ ହିଁ ମାର୍ଗ ଦେଖେଇବେ। ଧନ୍ୟବାଦ ଦେବି, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଏମିତି ଅନେକ ଭକ୍ତ ଭକ୍ତାମାନେ ପ୍ରଭୁଙ୍କ କଥା କହିବା ପାଇଁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ମଞ୍ଜୁଶ୍ରୀ ରାୟ। କେଉଁଠୁ ଆସିଛନ୍ତି? ମୁଁ ପୁରୀର ଲୋକ। ପୁରୀର ଲୋକ? ପୁରୀର କେଉଁଠୁ? ପୁରୀର ଏଇ ଗଙ୍ଗାରାମ ନୂଆସାହି। ଗଙ୍ଗାରାମ ନୂଆସାହି ପୁରୀର ଆପଣ ଘର, ଅନୁଭୂତି କହିବାକୁ ଆସିଛନ୍ତି, କହିଲେ କ'ଣ ଅନୁଭୂତି ରଖିଛନ୍ତି, ଚିନ୍ତା କରୁଥିଲେ କହିବେ ବୋଲି? ମୁଁ ସବୁଦିନ ମନ୍ଦିର ଆସେ, ଗୋଟେ ଦିନ ଏବେ ମୁଁ ତ ଡେଲି ଆସେ ସକାଳୁ,
ଏବେ ଦିନେ ଯାଇଥିଲି ଭୁବନେଶ୍ୱର, ମୋର ଗୋଟେ ବ୍ୟାଗ୍ରେ ଜିନିଷପତ୍ର ସହିତ ଟଙ୍କା ଥିଲା। ମୁଁ ଅଟୋରେ ଗଲି, ପଛପଟେ ଛାଡ଼ି ଦେଇକିରି ଯେଉଁଠି ଯିବା କଥା ସେଠି ପହଞ୍ଚିଯାଇଛି, ଅଟୋ ଚାଲିଯାଇଛି। ତାପରେ ମୁଁ ଭାବିଲି ଗଲା ହଉ, କ'ଣ ପ୍ରଭୁଙ୍କର ଇଚ୍ଛା ଥିବ, ପ୍ରଭୁଙ୍କର ବି କିଛି ଗୋଟା ଜିନିଷ ଥିଲା ତା ଭିତରେ। ଗଲାବେଳକୁ ଅଟୋବାଲା ସହିତ ମୋର ଏତିକି ଟିକିଏ କଥାବାର୍ତ୍ତା ହେଇଛି, ତୁମ ଘର କେଉଁଠି? ସେ ମୋତେ କହିଲା, ମାଁ ମୋ ଘର କଣ୍ଟିଲ ନୀଳମାଧବ। ମୋତେ କହିଲା, ଆପଣ ଘର? ମୁଁ କହିଲି, ମୋ ଘର ଜଗତସିଂହପୁର, ଏ ଜଗନ୍ନାଥ ପୁରୀ। ସେଠୁ ମାଁ, ଆପଣ ପୁରୀରୁ ଆସିଛନ୍ତି? ମୁଁ କହିଲି, ହଁ। ମୁଁ ସେଠୁ ମୋର ପୁରୀରୁ ନେଇଥିବା ତୁଳସୀ ତାଙ୍କ ମୁଣ୍ଡରେ ଟିକିଏ ଦେଇଦେଲି, ତାଙ୍କୁ ଦେଇଦେଲି, ସେ ମୁଣ୍ଡରେ ହାତ ଦେଲି। କହିଲେ, ଯାଉ ମାଉସୀ, ବଡ଼ ଜିନିଷ ଆଜି ପାଇଲି। ଗଲା ତାପରେ ମୁଁ ଆଜ୍ଞା ଯେଉଁ ଅଟୋରେ ବସିକି ଯାଇଥିଲି ସେଠି ମୋତେ ଜଣେ ନେବାକୁ ଆସିଲା, ମୁଁ ପଳେଇଗଲି, ବ୍ୟାଗ୍ଟି ଛାଡ଼ି ଦେଇକି ଯାଇଛି। ତାପରେ ଭାବିଲି, ବ୍ୟାଗ୍ ଲୋକେ କହୁଥାନ୍ତି, ଆଉ ଯିଏ ନେଲାଣି ସେ ଦେବ, ପଇସା ପତ୍ର ଅଛି ଆଜିକାଲି ଯୁଗରେ କିଏ ଦେବ। ମୋ ମନରେ ସ୍ଥାନ ଦେଲା, କିଛି ବି ଲୋକ ତ ଅଛନ୍ତି ନା, ସମସ୍ତେ କ'ଣ ଖରାପ ହେଇଛନ୍ତି କି? ହଉ ପ୍ରଭୁ, ଯଦି ତୁମର ଇଚ୍ଛା ଥିବ କ'ଣ ପରୀକ୍ଷା, କିନ୍ତୁ ମୁଁ ମୋତେ ବ୍ୟସ୍ତ ନୁହେଁ ଯେ ମୋ ପଇସା ହଜିଛି କି ଜିନିଷ ହଉଛି। ମୋର ଗୋଟିଏ ଜିନିଷ ଚିନ୍ତା ରହିଲା, ଦୁନିଆରେ କ'ଣ ସମସ୍ତେ ଖରାପ ଲୋକ ଅଛନ୍ତି, କିଛି କ'ଣ ନାହାନ୍ତି? ହଠାତ୍ ଦେଖିଲା ବେଳକୁ ତା ପରଦିନ ମୁଁ ଆସିଲିନି, ତା ପରଦିନ ମୁଁ ଆସି ମାଷ୍ଟର କ୍ୟାଣ୍ଟିନ୍ରେ ଗାଡ଼ି ବୁଝିଲା ବେଳକୁ ଗୋଟେ ଧର ଅଟୋବାଲା ଠିଆ ହେଇଥିଲେ। ମୁଁ ପଚାରିଲି, ବାପା, ଗୋଟେ ଅଟୋରେ ମୁଁ ଜିନିଷ ଆଣିଥିଲି, ଛାଡ଼ି ଦେଇକି ଯାଇଛି ଗୋଟେ ବ୍ୟାଗ୍ଟେ, କେହି ପାଚନ୍ତି କି ନାମ ଆସି ଲାଇନ୍ ଅଟୋ ନା ବାହାର ଅଟୋ? ମୁଁ କହିଲି, ମୁଁ କହିପାରିବିନି କେଉଁଠି ଅଟୋ, ଏଇଠି ଥୁଆ ହେଇଥିଲା। ମୁଁ ଗଲି, ନା ଆପଣ କିଛି ଜାଣିନାହାନ୍ତି, ସେଠି କେହି ପ୍ୟାକ୍ ପାଇଥିଲେ ଦେଇଦେବେ, ମୁଁ ନାଇଁ, ଯଦି ପାଆନ୍ତି ଏଇ ନମ୍ବରଟା ରଖିଥାନ୍ତୁ, ମୋତେ ଫୋନ୍ କରିବେ। ଏହା କହି ମୁଁ ତାଙ୍କୁ ନମ୍ବର ଦେଉଛି। ତାପରେ କହିଲେ, ଆପଣ କିଛି ଜାଣିନା? ମୁଁ କହିଲେ, ଏତିକି ଜାଣିଛି, ସେ ଲୋକଟି କହିଥିଲା ତାଙ୍କ ଘର ହେଉଛି କଣ୍ଟିଲ ନୀଳମାଧବ। ସେଠୁ ଆଉ ଗୋଟେ ଅଟୋବାଲା ଆସିଗଲା, ତାହେଲେ ଏଇ ନୀଳମାଧବର ଏଇ ଲୋକଟା ହେଇଥିବ, କଣ୍ଟା ନା ରାଧା ଦାସ, ଏଇ ତାକୁ ଟିକେ ଫୋନ୍ ଲଗା। ସେ ତାକୁ ଫୋନ୍ ଲଗାଉଛନ୍ତି, ଆପଣ ବିଶ୍ୱାସ କରିବେନି, ମୋତେ ଲାଗିଲା ନିଶ୍ଚୟ ମିଳିଯିବ, ମାନେ କିଛି ଗୋଟେ ଫୋନ୍ ଲାଗିଲା ବେଳକୁ ଦେଖିଲା ବେଳକୁ ସାର୍, ଆଜ୍ଞା, ଲୋକଟି ଆସି ମୋ ସାଇଡ଼୍ରେ ଆସି ଠିଆ ହେଇଛନ୍ତି ଅଟୋ ନେଇକିରି। ମୋତେ ଦେଖିକି ସେ ନମସ୍କାର କରୁଛନ୍ତି, କହିଲା, ମାଆ, ଆପଣଙ୍କ ଜିନିଷଟି ହଜିଛି, ଆପଣଙ୍କୁ ଯେତେ ଚିନ୍ତା ଲାଗିନି, ମୋତେ ଦୁଇ ଦିନ ହେଲାଣି ଚିନ୍ତା ଲାଗୁଛି, ମାଆ କୁଆଡ଼େ ଗଲେ? ମୋତେ ଜଗନ୍ନାଥଙ୍କର ତୁଳସୀ ଦେଲେ, କେତେ ଟେନସନ୍ରେ ଥିବେ। ମୁଁ ତାକୁ କୁଣ୍ଢେଇ ଧରିଲି, ମୁଁ କହିଲି, ବାବା, ତୁମେ ମୋର ପୁଅ, ତୁମକୁ ଜଗନ୍ନାଥ ଆଣି ପହଞ୍ଚେଇଥିଲି। ସେ ଆଜ୍ଞା ସାଙ୍ଗେ ସାଙ୍ଗେ ମୋ ବ୍ୟାଗ୍ରେ ଯେତିକି ଟଙ୍କା ଥିଲା ଠନ୍ ଠନ୍ କରି ଗଣିଦେଲେ, ଗଣିଦେଲା ପରେ ମୋତେ କହିଲେ, ମୁଁ କହିଲି, ହଉ ବାବା, ମୋର ହେଇଗଲା, ତୁମେ ଟଙ୍କା 500 ରଖ, ମାଉସୀ, ମୁଁ ରଖିବିନି, ଆପଣ ସେ ଟଙ୍କା ନେଇଯାଆନ୍ତୁ ଜଗନ୍ନାଥଙ୍କ ପାଖରେ, ଆପଣ ତୁଳସୀ ଫୁଲ ମୋ ପାଇଁ ଚଢ଼େଇବେ, କିନ୍ତୁ କେବେ ଆପଣ ମୋତେ ଟଙ୍କା ଦିଅନ୍ତୁନି, ମୋର ପୁଅ ହିସାବରେ ଆପଣଙ୍କ ପାଇଁ ମୋତେ ଏତିକି ଟିକେ ଦେଇଛି। ଏମିତି ବହୁତ କିଛି ହେଲା। ତାପରେ ସେ ଆଣି ମୋତେ ପୁଣି ଗାଡ଼ି ଦେଇଛନ୍ତି। ମୁଁ ଏଇଟା ହିଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କାହାର କିଛି କରିନି, କେଉଁଠୁ ଭଗବାନ କେମିତି ଆଣି ତାକୁ ପହଞ୍ଚିଲେ, ଯେଉଁଥିରେ କି ମୁଁ ଜଗନ୍ନାଥଙ୍କର ଯାହା ଜିନିଷ ନେଇକି। ସେଇଟା ବଡ଼ କଥା ନୁହେଁ, ଅନୁଭବ କଥା କହିଲେ, ଗୋଟିଏ କଥା କହିଲେ, ଆପଣଙ୍କର ଭାବନା ଥିଲା ଜଗନ୍ନାଥଙ୍କ ପ୍ରତି, ଆଉ ଜଗନ୍ନାଥଙ୍କ ପ୍ରତି ପ୍ରଶ୍ନ ବି ଥିଲା, ପ୍ରଭୁ ଏ ସଂସାରରେ କ'ଣ ଭଲ ଲୋକ ନାହାନ୍ତି? ସେଇ ଭାବନା ଭିତରେ ଆପଣ ଭଲ ଲୋକ ଖୋଜା ଚାଲିଛି, କିନ୍ତୁ ଆପଣ ଭଲ ଲୋକଟିଏ ପାଇଲେ। ସଂସାରରେ ଭଲ ଲୋକ ବହୁତ ଅଛନ୍ତି, ଲୁଚିକି ଅଛନ୍ତି, କାହିଁକି ନା ସିଏ ଲୁଚନ୍ତି, ଭଲ ସଦାବେଳେ ଲୁଚିକି ରହେ ନା ନାହିଁ? ଆଜ୍ଞା ନିଶ୍ଚୟ, ସେ ପିଲାଟିକୁ ମୋତେ ସାକ୍ଷାତ ଭଗବାନ ଭଳିଆ ଲାଗିଲା। ଇଏ ଆପଣଙ୍କର ବିଶ୍ୱାସ ଭାବର କଥା, ସମସ୍ତଙ୍କୁ ଆମେ ଜଗନ୍ନାଥଙ୍କ ନାରାୟଣ ସ୍ୱରୂପରେ ଦେଖିଲେ ଭାବିଲେ ହିଁ ମହାପ୍ରଭୁ କୃପା କରିବେ। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଗଲା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମେ ଭାବିବା, ସମସ୍ତଙ୍କ ଘଟରେ ପ୍ରଭୁ ଅଛନ୍ତି, ସମସ୍ତଙ୍କ ଚିନ୍ତାରେ ପ୍ରଭୁ ଅଛନ୍ତି, କାହିଁକି ନା ଯେମିତି କହିଲେ ଭଲ ଲୋକ କ'ଣ ପ୍ରଭୁ ନାହାନ୍ତି? ଭଲ ଲୋକ ନଥିଲେ ସଂସାର ଚାଲୁଛି କେମିତି? ନିଶ୍ଚିତ ଭାବରେ ଭଲ ଲୋକ ଅଛନ୍ତି, ଆଉ ଭଲ ଲୋକ ରହିଛନ୍ତି, ମହାପ୍ରଭୁ ରଖିଛନ୍ତି, ସେମାନେ କୁଆଡ଼େ ଯାଆନ୍ତି ନାହିଁ। ଖରାପ ଲୋକ ପଳେଇବେ, ଆସିବେ, ଯିବେ, ଆସିବେ, ଭଲ ଲୋକ ଥିବେ ସେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଭିତରେ, ଆଉ ପ୍ରଭୁ ମଧ୍ୟ ତାଙ୍କରି ଭିତରେ ଥିବେ। ଇଏ ସବୁ ଭକ୍ତଙ୍କର ଭକ୍ତିର କଥା। ଆମେ ଯଦି ଚାହିଁବା ପରିବର୍ତ୍ତନ ହେବା, ଆମେ ନ ଚାହିଁବା ପରିବର୍ତ୍ତନ ହୋଇପାରିବା ନାହିଁ, ତେଣୁ ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ଭାବି ଆମେ ପରିବର୍ତ୍ତନ ହୋଇଯିବା। ଆସୁଛି ଇଂରାଜୀ ନୂଆ ବର୍ଷ, ତା ପୂର୍ବରୁ ପରିବର୍ତ୍ତନ ହୋଇ ପରିବର୍ତ୍ତନର ମାର୍ଗରେ ପ୍ରଭୁଙ୍କ ମାର୍ଗକୁ ପ୍ରଶି ଆସିବା, ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କ ପଦାରବିନ୍ଦରେ ଆଶ୍ରିତ ହେବା, ଏ ଚିନ୍ତା ଆଜିଠାରୁ ସଂକଳ୍ପ ନେବା। ନୂଆବର୍ଷ ଇଂରାଜୀକୁ ସ୍ୱାଗତ କରିବା ପୂର୍ବରୁ ଆମେ ହୋଇଯିବା ପରିବର୍ତ୍ତନ। ଗଲାବେଳେ ସବୁବେଳେ ଗୋଟିଏ କଥା, ଭକ୍ତଙ୍କ ପରେ ପରେ ଭକ୍ତିର କଥା, ପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ରହିଛି, ପୁନଃ ପ୍ରସାରଣ ରହିଛି, କାର୍ଯ୍ୟକ୍ରମ ସୂଚନା ରହିଛି, କିନ୍ତୁ ତା ପୂର୍ବରୁ, ଯିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ କହିବୁ, ସମସ୍ତେ କହିବା ଗୋଟିଏ ନାମ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ଜୟ ଜଗନ୍ନାଥ।